ଅଟକିଥିଲା ସମୟ। କୁରୁକ୍ଷେତ୍ର ଯୁଦ୍ଧ ପ୍ରାରମ୍ଭର ଶଙ୍ଖଧ୍ୱନିରେ ଅଟକିଥିଲା ସେଦିନ ସମୟ। ବହୁତ ଯୁଦ୍ଧ ଦେଖିଛି ସିଏ ପୃଥ୍ୱୀପୃଷ୍ଠରେ କେତେ ରଥୀ ମହାରଥୀଙ୍କର। ବହୁତ ଶୁଣିଛି ଶଙ୍ଖ ତୁରୀ ମାଦଳର ଘର୍ଘରତା। ହେଲେ ଆଜି ଏ ପାଞ୍ଚଜନ୍ୟ ଦେବଦତ୍ତ ଅନନ୍ତ ବିଜୟ କର୍ଣ୍ଣଭେଦ କରି ଅସହ୍ୟ ମନେ ହେଉଛି। ଭବିଷ୍ୟ ଆଗମନରେ ବିଶୃଙ୍ଖଳିତ ସେ ନିରିଠେଇ ଅନୁମାନ କରିପାରୁଛି ଲକ୍ଷ ଲକ୍ଷ ମୃତଦେହର ଶ୍ମଶାନ, ରକ୍ତ ନଦୀର ବାସ୍ନା, କରୁଣ ବିଳାପ ସହ ଶୃଗାଳ ଗୃଧ ଚିତ୍କାରରେ ଭୟଭୀତ। ସିଦ୍ଧାନ୍ତ କରି ହେଉଛି ଭାରତର ଏ ଏକ ମହାଯୁଦ୍ଧ। ଆଉ ବଳିଦାନ ଚାହିଁ ଭୟାନକ ସମୟର କିଛି ପାପୀଙ୍କ ସହ କିଛି ନିରୀହ ପ୍ରାଣୀଙ୍କର। ବୀର ଅର୍ଜୁନଙ୍କ ପରି ସେ ବି ଅସହାୟ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହାତ ଯୋଡ଼ି ସମୟ ଆଜି ଗତିହୀନ, ଭବିଷ୍ୟକୁ ଅଟକାଇବାର କାମନା ନେଇ। ହେଲେ ମୁହୂର୍ତ୍ତରେ ସ୍ଥିର ହୋଇଗଲା ସ୍ୱର। ପୁଣ୍ୟ ଲାଭ କଲା କର୍ଣ୍ଣପଟହ। ସ୍ଥାବର ଜଙ୍ଗମ ସବୁ ସ୍ତବ୍ଧ ହୋଇଗଲେ ଗୀତାର ଅମୃତ ରସ ପାନ କରିବାରେ। ଅପଲକ ଚାହାଣୀରେ, ଅନିନ୍ଦ୍ୟ ଉଲ୍ଲାସରେ, ପରମ ଜ୍ଞାନ ହୃଦଗ୍ରନ୍ଥିରେ ସାଇତି ରଖିଲା ସମୟ। ନବୋଦୟ ହୋଇ କର୍ତ୍ତବ୍ୟ ଆଭାସରେ ଗତିଶୀଳ ହେଲା। ଆଉ କେବେ ନ ଅଟକିବାର ପ୍ରଣ ନେଇ।